Welcome to ରୋଷେଇ ପ୍ଲସ୍। ଆଜି ଆମେ ଗାଁରେ ଲକଡାଉନ୍ ଟାଇମ୍ରେ କେମିତି ଚୁନା ମାଛ ଗୋଟେ ରୋଷେଇ ଆମେ ଦେଖିବା। ଦେଖନ୍ତୁ, ଆମେ ପୁରା ଚୁନା ମାଛ ଗୁଡ଼ାକୁ ପୁରା ଭଲ ଭାବେ ତାକୁ ଆମେ ତାର ସବୁ ବାହାର କରିଦେବା, ଯାହା ସବୁ କାତି ଏସବୁ ଜିନିଷ ବାହାର କରିଦେବା। ସ୍ପେଶାଲି ମଉରଳି ମାଛରେ ଏସବୁ ବନାଯାଏ। ଛୋଟ ମାଛ ଏଇଟା ଆଖିରି ମାନେ ଆଖି ପାଇଁ ବହୁତ ବଢ଼ିଆ, ମାନେ ଡକ୍ଟରମାନେ ପ୍ରାୟ ଚୁନା ମାଛ ଖାଇବା ପାଇଁ କୁହନ୍ତି। ପ୍ରଥମେ ଆମେ ବଟା ହଳଦୀ, ହଳଦୀକୁ ବାଟିଦେବା, ଯେଉଁଟାକି ଆମେ ଚୁନା ମାଛରେ ପକାଇବା, ମାନେ ତାକୁ ଗୋଳେଇବା ପାଇଁ ହଳଦୀ ଲୁଣ ଗୋଳାଯାଏ। ତ ଆମେ ହଳଦୀଟାକୁ ବାଟିକି ଆମେ ତାକୁ ପକାଇବା। ସେମିତି ନୁହେଁ ଯେ ଆମେ ଗୁଣ୍ଡ ପକାଇବା। ତ ବାଟିକି ପକାଇବା ପାଇଁ ଟ୍ରାଏ କରିବା, ତା'ର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଅଲରେଡ଼ି ବେଶୀ ହୋଇଗଲାଣି ଆମର ହଳଦୀ। ବାସ୍, ତାପରେ ଆମେ ଗୋଳେଇ ଦେବା ସେଇ ଚୁନା ମାଛ ଯେଉଁ ରଖିଥିବା ପାତ୍ରରେ। ଦେଖନ୍ତୁ, ଶୁଖିଲା ଲଙ୍କା, ଜିରା ଆଉ ରସୁଣ, ଖୋଲା ରସୁଣ, ତାକୁ ଆମେ କ'ଣ କରିବା? ପୁଣି ଥରେ ଯେମିତି ଆମେ ହଳଦୀକୁ ବାଟିଥିଲେ ଶିଳପୁଆରେ, ସେମିତି ଆମେ ବାଟିବା। ବାସ୍, ଅଲରେଡ଼ି ମସଲା ରେଡ଼ି ହେଇଗଲାଣି ଆମର। ଯାହାକୁ ଆମେ ବାଟିବା ବାଟୁଥିଲେ, ସେଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କଟା ହେଇଥିବା ପିଆଜ ଆଉ ମସଲା ଆମେ ଯେଉଁ ବାଟିଥିଲେ, ତାକୁ ଅଲରେଡ଼ି ଗୋଟେ ପାତ୍ରରେ ଆମେ ରଖିଦେଲେ। ପୁରା ଆମେ ତେନ୍ତୁଳି, ଯେଉଁଟା ଖଟା ଫ୍ଲେଭର୍ ଆଣିବ, ତ ତାକୁ ଆମେ କିଛି ଗୋଟେ ପାଣିରେ ଏମିତି ତାକୁ ଗୋଳେଇବା। ଦେନ୍ ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୋରିଷ ତେଲ ପକାଇବା କଢ଼ାରେ। କଢ଼ା ଗରମ ହେଇଗଲେ ସୋରିଷ ତେଲକୁ ପକାଇବା। ତାପରେ ଆମେ ମାଛକୁ ପକେଇକି ଭାଜିବା। ଯେଉଁ ଛୋଟ ମାଛ, ଚୁନା ମାଛକୁ ଆମେ ପକାଇବା, ପକେଇକି ଆମେ ତାକୁ ଟିକେ ଭାଜିବା ଭଲ ଭାବେ। ବାସ୍, ଦେଖନ୍ତୁ, ଆମର ପୁରା ଅଲରେଡ଼ି ଭାଜି ହୋଇଯାଇଛି। ଯେଉଁ ଛୋଟ ମାଛ ଗୁଡ଼ିକ ଭାଜି ହୋଇଯାଇଛି। ତାପରେ ଆମେ ପୁଣି ତେଲ ପକାଇବା କଢ଼େଇରେ। ତାପରେ କିଛି ପଞ୍ଚ ଫୁଟଣ ପକାଇବା, ଯେଉଁଟାକି ମାନେ ଭଲ ବାସ୍ନା ଆସେ ତରକାରୀରେ। ତ ପଞ୍ଚ ଫୁଟଣ କିଛି ପକାଇବା। ତାପରେ ଆମେ ପିଆଜ ପକାଇବା। ପିଆଜକୁ ଟିକେ ଭାଜିବା, ଯେମିତି ଟିକେ କଲର୍ ମାନେ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଆମେ ନର୍ମାଲି ଯେଉଁ ବଟା ହେଇଥିବା ମସଲାକୁ ତା ଦେହରେ ପକାଇବା। ପକାଇକି ଆମେ ତାକୁ ଟିକେ ମ୍ୟାରିନେଟ୍ କରିବା। ବାସ୍, ତାପରେ ଦେଖନ୍ତୁ, ଆମର ଯେଉଁ ସ୍ପେଶାଲି ଆମେ ଯେଉଁ ତେନ୍ତୁଳିଟାକୁ ଯେଉଁ ପାଣି କରି ରଖିଥିବା, ତା ଦେହରେ ଚିନି କିମ୍ବା ଗୁଡ଼, ଗୁଡ଼ ଦେଲେ ବହୁତ ବେଟର୍ ରହିବ। ଆମେ ଚିନିରେ ଆମେ ତାକୁ ଗୋଳେଇ ଦେବା। ବାସ୍, ଖଟା ମିଠା, ଯେହେତୁ ଆମେ ଖଟା ମିଠା ମାଛଟାକୁ ବନେଇବା। ଦେନ୍ ଦେଖନ୍ତୁ, ମସଲା ଅଲରେଡ଼ି ହେଇଗଲାଣି। ତାପରେ ସେଇ ଖଟା ମିଠା ପାଣିକୁ, ମାନେ ଗ୍ରେଭି ପାଣିଟାକୁ ତା ଦେହରେ ପକାଇଦେବା। ବାସ୍, କିଛି ସମୟ ତାକୁ ଛାଡ଼ିଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା, ହାଲକା ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ଫୁଟିଗଲା ପରେ ତାପରେ ଆମେ କ'ଣ କରିବା? ସେଇ ଚୁନା ମାଛକୁ ତା ଦେହରେ ଢାଳିଦେବା ଆଉ ଭଲ ଭାବେ ତାକୁ ଟିକେ, ହଁ, ଗୋଳେଇ ଦେବା। ତାପରେ ଆମେ କିଛି ସମୟ ତାକୁ ଛାଡ଼ିଦେବା, ମାନେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା ପୁରା ଶୁଖା ଶୁଖା ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ତାର ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଗଲାଣି, କଲର୍ ବି ଆସିଗଲାଣି। ଅଲରେଡ଼ି ହେଇଯିବା ଉପରେ ଆମର ଚୁନା ମାଛ ଖଟା ମିଠାଟା ହେଇଯିବା ଉପରେ ହେଇଗଲାଣି। ବାସ୍, ଦେଖନ୍ତୁ, ଏମିତି ପୁରା ପାଣି ମରିବା ପର୍ଯ୍ୟନ୍ତ ଆମକୁ ଲୋ ଫ୍ଲେମ୍ରେ ରଖିବାକୁ ପଡ଼ିବ। ଦେଖନ୍ତୁ, ପୁରା ଅଲରେଡ଼ି ଆମର ଚୁନା ମାଛ ହେଇଯାଇଛି। ବାସି ପଖାଳ ସହିତ ଆକୁ ଖାଇବାକୁ ଭଲ ଲାଗେ। ଆଉ ସ୍ପେଶାଲି ମୁଁ ପଖାଳ ରଖିସାରିଛି ପାଖରେ, ତା ପାଖରେ ଚୁନା ମାଛ, ପିଆଜ ଆଉ କଞ୍ଚା ଲଙ୍କା। ତା ଟେଷ୍ଟ ତ ବହୁତ ବଢ଼ିଆ ଆସେ। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଘରେ ତିଆରି କରନ୍ତୁ ଏବଂ ତା ଟେଷ୍ଟକୁ ଉପଭୋଗ କରନ୍ତୁ। ଭଲ ଲାଗିବ, ନିଶ୍ଚୟ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରେ। ଆଉ ଯଦି ଆପଣମାନଙ୍କୁ ଆମର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।